ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ ପୁଣି ଆସୁଛି ନୂଆ ଅପଡେଟ୍। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ଦୁଇ ଦିନରେ ନେଇପାରେ ସୁଦୃଶ୍ୟ ଲଘୁଚାପର ରୂପ। ଲଘୁଚାପ ନେବ କି ଭୟଙ୍କର ବାତ୍ୟା ରୂପ, ବିଦେଶୀ ପାଣିପାଗ ସଂସ୍ଥାର ଆକଳନ। ବାତ୍ୟା ନେଇ ବଢ଼ାଉଛି ଭୟ, ଏହିସବୁ ଜିଲ୍ଲାକୁ ସତର୍କ ସୂଚନା। ଏପଟେ ଭାରତୀୟ ପାଣିପାଗ ବିଶେଷଜ୍ଞଙ୍କ ସୂଚନା, ଆସନ୍ତା ସୋମବାର ଠାରୁ ରାଜ୍ୟରେ ବଢ଼ିବ ଶୀତ, ହାଡ଼ ଥରିବ, ଘରୁ ବାହାରିବା ମନା, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବଡ଼ ସୂଚନା। ସେପଟେ ବିଦେଶୀ ପାଣିପାଗ ସଂସ୍ଥା କହୁଛି ବାତ୍ୟା ହେବ, ଏପଟେ ଭାରତୀୟ ପାଣିପାଗ ବିଜ୍ଞାନ କହୁଛି ହାଡ଼ ଥରିବ, ଯାହାକି ଭୟଙ୍କର ବର୍ଷା ସହ ଭୀଷଣ ଶୀତ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଓ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନ୍ଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଆମର ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ୍ କରନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଭାରତ ମହାସାଗର ପାର୍ଶ୍ୱବର୍ତ୍ତୀ ବିଷୁବ ରେଖା ନିକଟରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସମୁଦ୍ର ପତନଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପର ରୂପ ନେବ ଏବଂ ପରେ ବାତ୍ୟା ନେଇ ସଠିକ୍ ଆକଳନ କରାଯାଇପାରିବ। ତେବେ ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ 12 ତାରିଖ ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯାହାକି ତାମିଲନାଡ଼ୁ ଓ ପୁଣ୍ଡୁଚେରୀ ଉପକୂଳ ମୁହାଁ ହୋଇପାରେ। ସେପଟେ ବଙ୍ଗୋପସାଗରରେ ଆଗକୁ ଆହୁରି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଶଙ୍କା କରିଛି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଓଇଣ୍ଡି, ଯାହାକି ଆସୁଛି ପୁଣି ସିରିଜ୍ ଲଘୁଚାପ। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ କିଛି ସୂଚନା ଦେଇନଥିଲେ ମଧ୍ୟ ଆଗକୁ ଲଘୁଚାପ ସୃଷ୍ଟି ହେଲା ପରେ ବାତ୍ୟା ନେଇ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି କୁହାଯାଉଛି। ଆଉ ସେପଟେ ରାଜ୍ୟକୁ ଥରାଉଛି ଶୀତ, ଆସନ୍ତା 2 ଦିନ ମଧ୍ୟରେ ବଢ଼ିବ ଶୀତ, ରାଜ୍ୟରେ ବଢ଼ିବ ଥଣ୍ଡାର ପରିମାଣ। ଆସନ୍ତା ସପ୍ତାହରୁ ସାରା ରାଜ୍ୟରେ ଅଧିକ ଥଣ୍ଡା ବଢ଼ିବ, ବିଭିନ୍ନ ସ୍ଥାନରେ ତାପମାତ୍ରା 2-3 ଡିଗ୍ରୀ କମିବା ସହ କେତେକ ସ୍ଥାନରେ ଘନ କୁହୁଡ଼ି ପଡ଼ିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଗ କାଉଡ଼ିଆ ରହିବ, ରାସ୍ତାଘାଟ ଦୃଶ୍ୟମାନ ହେବ ନାହିଁ, କନ୍ଧମାଳ ଜିଲ୍ଲାର 1-2 ସ୍ଥାନରେ ଘନ କୁହୁଡ଼ି ପଡ଼ିବା ସମ୍ଭବ ରହିଛି ବୋଲି କୁହାଯାଉଛି। ସେହିପରି ଅନୁଗୁଳ, ବଲାଙ୍ଗୀର, ଗଜପତି, କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ଏବଂ କିଛି ସ୍ଥାନରେ ଭୀଷଣ କୁହୁଡ଼ି ଅନୁଭୂତ ହେବ। କିଛିଦିନ ହେଲା ଫୁଲବାଣୀରେ ଘନ କୁହୁଡ଼ି ପଡ଼ୁଥିବା ବେଳେ ବଲାଙ୍ଗୀର, ଭବାନୀପାଟଣା, ପାରଳାଖେମୁଣ୍ଡିରେ ହାଲକା କୁହୁଡ଼ି ପଡ଼ୁଛି। ତେବେ ଆସନ୍ତା ସପ୍ତାହରୁ ବଢ଼ିବ କୁହୁଡ଼ି ପରିମାଣ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହୁଥିବା ବେଳେ ଦିନର ତାପମାତ୍ରା କମିବ, ପାଗ ମେଘୁଆ ରହିବ। ତେବେ ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଉ ସେପଟେ ଆସୁଛି ଆଗକୁ 2 ଲଘୁଚାପ, ବାତ୍ୟା ନେଇ ସମ୍ଭାବନା, ବିଦେଶୀ ପାଣିପାଗ ସଂସ୍ଥାର ଆକଳନ। ତେବେ ଏଥିଲା ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ। ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।